ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ରାଷ୍ଟ୍ରୀୟ ଅଧ୍ୟକ୍ଷାଙ୍କ ବାଲେଶ୍ୱର ଶାଖା ପରିଦର୍ଶନ, ସମାଜସେବା କ୍ଷେତ୍ରରେ ମାରୱାଡ଼ି ମହିଳାଙ୍କ ଭୂମିକା ସମ୍ପର୍କରେ ତେଲେ ଦିଗ୍ଦର୍ଶନ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶାରଦା ଲଖଟିଆ ଓ ରାଷ୍ଟ୍ରୀୟ ସମ୍ପାଦିକା ରେଖା ଲୋଖାଟିଆ ବାଲେଶ୍ୱର ଶାଖା ପରିଦର୍ଶନରେ ଆସି ସମାଜ ଗଠନମୂଳକ କାର୍ଯ୍ୟରେ ସଂଗଠନର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ତଦାରଖ କରିଥିଲେ। ଏହା ଏକ ନିୟମିତ ପରିଦର୍ଶନ ହୋଇଥିବା ବେଳେ ସମାଜର ତୃଣମୂଳ ସ୍ତରରେ ରହିଥିବା ଜନସାଧାରଣଙ୍କ ସେବାରେ କିପରି ମାରୱାଡ଼ି ମହିଳାମାନେ ନିଜକୁ ନିୟୋଜିତ କରିପାରିବେ ସେ ସମ୍ପର୍କରେ ସଠିକ୍ ମାର୍ଗଦର୍ଶନ ଦେବାକୁ ଆସିଥିବା ଅଧ୍ୟକ୍ଷା ଶ୍ରୀମତୀ ଲୋଖାଟିଆ କହିଥିଲେ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ସମଗ୍ର ଦେଶରେ ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଏଥିରେ ପରିଚାଳିତ ହେଉଥିବା ଶାଖାଗୁଡ଼ିକ କେତେ ମାତ୍ରାରେ ସଫଳ ହୋଇଛନ୍ତି ତାହାକୁ ରାଷ୍ଟ୍ରୀୟ ପରିଷଦ ପ୍ରତ୍ୟେକ ବର୍ଷ ଅନୁଧ୍ୟାନ କରିଥାଏ। ବିଶେଷକରି ସାମାଜିକ ସମସ୍ୟା ବିରୋଧରେ ଜନଜାଗରଣ, ମହିଳା ସଶକ୍ତିକରଣ, ବାଲ ବିକାଶ, ଗୋସେବା ଓ ପର୍ଯ୍ୟାବରଣ ସଂରକ୍ଷଣ ପ୍ରଭୃତି ପ୍ରକଳ୍ପ ଉପରେ ମାରୱାଡ଼ି ମହିଳା ସମ୍ମେଳନ କାର୍ଯ୍ୟ ଜାରି ରଖିଛି। ଏହା ସହିତ ଜଳ ଓ ଶକ୍ତି ସଂରକ୍ଷଣ ଉପରେ ମଧ୍ୟ ସଂଗଠନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ଅନୁରୂପ ଭାବେ ସମଗ୍ର ଦେଶରେ ରକ୍ତଦାନ ଶିବିର ଆୟୋଜନ ଓ ଅଙ୍ଗଦାନ ଅଭିଯାନ ଚଳାଇ ମାରୱାଡ଼ି ମହିଳା ସମ୍ମେଳନ ବିଭିନ୍ନ ମହଲରୁ ପୁରସ୍କୃତ ହୋଇଛି ବୋଲି ଅଧ୍ୟକ୍ଷ ଶ୍ରୀମତୀ ଲୋଖଟିଆ ପ୍ରକାଶ କରିଥିଲେ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନରେ ପାଞ୍ଚ ପ୍ରକଳ୍ପ ଲିଏ ହେଁ। ଏକ ହେ ଜନ ଜାଗରଣ, ଉସମେ ହେ ପ୍ରି ୱେଡିଂ ସୁଟ କା ସ୍ୱରୂପ ଚେଞ୍ଜ ହୋ ଔର ବୁଜୁର୍ଗୋ କା କୈସେ ଖ୍ୟାଲ ରଖେ ଔର ଧାର୍ମିକ ଆଡମ୍ବରୋ ପେ ଆଜକଲ ଜୋ ବହୁତ ଜ୍ୟାଦା ଚଲନ ହୋ ଗ୍ୟା ଉସକି କୈସେ ରୋକଥାମ ହୋ ଔର ଜେସେ ଆଜ କା ଏକ ଜ୍ୱଲନ୍ତ ସମସ୍ୟା ହେ ଡିଭୋର୍ସ, ଡିଭୋର୍ସ ପେ କାଉନ୍ସିଲିଂ କରବାନା। ଫିର ହେ ହମାରା ପର୍ଯ୍ୟାବରଣ, ଜେସେ ଗୋ ସେବା କରନା ଔର ପେଡ଼ ଲଗାନା, ତରହ ତରହ କି ଜଗା ପେ ହମ ଲୋଗ ପେଡ଼ ଲଗାତେ, ରୋଡ ସାଇଡ ହୋ ଚାହେ ଗାର୍ଡନ ହୋ ୟା ସ୍କୁଲ ହୋ କହିଁ ଭି। ଔର ଫିର ହେ ବାଲ ବିକାଶ, ବାଲ ବିକାଶ ପେ ବଚ୍ଚୋ କୋ ସଂସ୍କାର, ଶିକ୍ଷା ଔର ସଂସ୍କୃତି। ଆଜ କି ସଂସ୍କୃତି ହମାରୀ ଲୁପ୍ତ ହୋତି ଜା ରହି ହେ, ଉସପେ ବଚ୍ଚୋ କୋ ଅଗର ହମ ସଂସ୍କାରିତ କରେଙ୍ଗେ ତୋ କଲ କା ଭବିଷ୍ୟ ହମାରା ଉଜ୍ଜ୍ୱଲ ହୋଗା। ଫିର ଏକ ହେ ହମାରା ମହିଳା ସଶକ୍ତିକରଣ, ମହିଳା ସଶକ୍ତିକରଣ ମେ ହମ ମହିଳାଓଁ କୋ ଆପ ଖୁଦ ଦେଖ ରହେ ହେଁ, ସ୍ୱୟଂ ମିଡିଆ ବାଲେ ସବ ଦେଖ ରହେ ହେଁ କି ହମ ମହିଳାଏଁ ଆଜ ସୁବହ କେ ସବକେ ଘର ମେ ଇତନେ କାର୍ଯ୍ୟ ରହତେ ହେଁ ଲେକିନ ଉସ କାର୍ଯ୍ୟ କୋ କରତେ ହୁଏ ଔର ୟେ ବାହାର ଆକର କି ହମ ବହନେ ୟେ କାର୍ଯ୍ୟ କରେ, ୟେ ହମାରା ମହିଳା ସଶକ୍ତିକରଣ ହେ। ଫିର ୟେ ହମାରା ଦେହ ଦାନ, ରକ୍ତଦାନ, ନେତ୍ରଦାନ, ଅଙ୍ଗଦାନ, ୟେ ଯୋ ହେ ପ୍ରକଳ୍ପ ଔର ଅଭି ହମାରା ରକ୍ତଦାନ ପେ ଆପ୍ରିସିଏସନ ଆୱାର୍ଡ ମିଲା ହେ ହମେ ଔର ଅଙ୍ଗଦାନ ପେ ବି ବହୁତ ବଢିଆ କାମ ହୋ ରହେ ହେଁ। ବହୁତ ଲୋଗୋ ରେ କିସି କା ଆକ୍ସିଡେଣ୍ଟ ହୋ ଗ୍ୟା ଉସମେ ଉନ୍ ଲୋଗୋ ନେ ଅପନା ବଚ୍ଚୋ କା ଭି ଆକ୍ସିଡେଣ୍ଟ ହୁଆ ଉସମେ ଭି ଉନ୍ହୋନେ ଅପନେ ପାଞ୍ଚ ପାଞ୍ଚ ଅର୍ଗନ, ଛଃ ଛଃ ଅର୍ଗନ ଡୋନେସନ ଦିଆ ହେ ଔର ବହୁତ ଲୋଗୋ ନେ ଦେହ ଦାନ ଦିଆ ହେ କି ମରନେ କେ ବାଦ ବଚ୍ଚୋ କୋ ଜୋ ମେଡିକାଲ କେ ସ୍ଟୁଡେଣ୍ଟ ହୋତେ ହେଁ ଉନ୍ହେଁ ରିସର୍ଚ କେ ଲିଏ ଓ ବଡି ମିଲ ଯାଏ। ଇସ ତରିକେ ସେ ହମ କାମ କରତେ ହେଁ ଔର ଅନ୍ୟ କାମ ଭି ବହୁତ ହୋତେ ହେଁ, ମତଲବ ଉସକି କୋଇ ଗିନତି ନହିଁ ହେ। ଏହି ଅବସରରେ ରାଷ୍ଟ୍ରୀୟ ସମ୍ପାଦିକା ରେଖା ଲୋଖାଟିଆ ସଂଗଠନର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଔର ସାରୀ ବହନେ ମୁଝେ ରିପୋର୍ଟିଂ କରତି ହେ ପୁରା ଇଣ୍ଡିଆ ସେ, ହମ ଇସକୋ ଶାଖା ପ୍ରାନ୍ତ ଔର ରାଷ୍ଟ୍ର ପେ ତିନ ମେ ଡିଭିଜନ କର ରଖେ ହେଁ। ଶାଖା ପ୍ରାନ୍ତ କୋ କରତି ହେ, ପ୍ରାନ୍ତ ମୁଝେ ରାଷ୍ଟ୍ର ସଚିବ କୋ ଅପନା ରିପୋର୍ଟ ଭେଜତି ହେ, ଉସକେ ଅନୁକରଣ ହି ହମ ଲୋଗ ଇନ ସବକୋ ଜଜ କରତେ କି ୟେ ଲୋଗ କ୍ୟା କାମ କର ରହେ ନହିଁ କର ରହେ। ଔର ଯାହା ବହନେ କାମ କମ କର ରହି ହୋତି ହେ ଉନକୋ ହମ ଲୋଗ ଉସ ଜଗହ ପେ ଫୋନ କରକେ ୟା ଜା କରକେ ଉନକୋ ପ୍ରୋତ୍ସାହନ କରତେ କି ଆପ ଲୋଗ କିଜିଏ, ହମ ମହିଳାଏଁ ସଶକ୍ତ ବନନା ହେ ହମ ଲୋଗୋ କୋ, ନା କି ଦିନ ଭର ଘର ପେ ରହନା, କୁଛ ଘର ସେ ନିକଲ କେ କାମ କରନା, ଏସି କି ହମାରି କୋଶିଶ ରହତି ହେ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ପୂର୍ବାଞ୍ଚଳ କ୍ଷେତ୍ରୀୟ ମୁଖ୍ୟ ଅଞ୍ଜୁ ସରାଉଗୀ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମାରୱାଡ଼ି ମହିଳା ସମ୍ମେଳନର ବାଲେଶ୍ୱର ଶାଖା ପକ୍ଷରୁ ପର୍ଯ୍ୟାବରଣ ସଂରକ୍ଷଣର ପ୍ରତୀକ ସ୍ୱରୂପ ହରିଭରି ବସୁନ୍ଧରା ନାମରେ ଏକ ପ୍ରଦର୍ଶନୀ ସହ ଗୋସେବା, ମହିଳାଙ୍କ କୁଟୀର ଶିଳ୍ପ ପ୍ରଭୃତି ସମ୍ପର୍କରେ ପ୍ରଦର୍ଶନୀ ଆୟୋଜିତ ହୋଇଥିବା କହିଥିଲେ। और यहाँ बालेश्वर क्लब में हम लोग पर्यावरण थीम हरी भरी वसुंधरा, धरती माता कैसे हरी भरी हो उसके लिए हम लोग अवेयरनेस देने के लिए यहाँ ऊर्जा संरक्षण एनर्जी सेविंग का स्लोगन काउंटर रखा है और गो सेवा काउंटर, सिंगल यूज प्लास्टिक कैसे कम हो और रिसाइकल कैसे हम उसको कर सकते हैं और प्लांट शो रखा है ज्यादा से ज्यादा पौधा लगे, तो ये सब कार्यक्रम हम बहुत कर रहे हैं। और वाटर हार्वेस्ट
कंपोस्टिंग, जल संरक्षण कैसे हो, ये सब की रंगोलियां बनाए हैं। पर आयोजित बैठक में राष्ट्रीय अध्यक्ष और राष्ट्रीय संपादिका उपस्थित संगठन सदस्य मानू समाज सेवा क्षेत्र में सफलता प्राप्ति विभिन्न दिग संपर्क बुझाई। बालेश्वर मारवाड़ी महिला सम्मेलन सभानेत्री निशा मोदी, संपादिका प्रीति खंडेलवाल, मंजू भर्तिया, सोनाल मोदी, मनीषा मोदी, प्रिया अग्रवाल, अलका अग्रवाल, दर्शना सराउगी, रचना मर प्रमुख समेत बहु सदस्य एदी जोगदे समस्त कार्य परिचालन सक्रिय सहयोग करिथिले।